ମହାପ୍ରଭୁ, ତୁମେ କ'ଣ ଆସିଥିଲ? ଭକ୍ତଟିଏ ଗୁମୁରି ଗୁମୁରି କାନ୍ଦୁଛି ନିଜ ପତ୍ନୀଙ୍କ ସମ୍ମୁଖରେ। ମହାପ୍ରଭୁ, ତୁମେ କ'ଣ ସତରେ ଆସିଥିଲ? ସିଏ ଭକତ ଭାବରେ ବନ୍ଧା, ତେଣୁ ନାମ ତାଙ୍କ ଭାବଗ୍ରାହୀ। ସିଏ କୋଟି ଓଡ଼ିଆର ମଉଡ଼ମଣି। ହଁ ଦଶବନ୍ଧୁ, ଭଗବାନଙ୍କ ନାମ ଯିଏ ଶ୍ରବଣ ଏବଂ ଚିନ୍ତନ କରେ, ଭଗବାନ କେଉଁ ନା କେଉଁ ରୂପରେ ତାଙ୍କ ନିକଟକୁ ଆସନ୍ତି। ସେମିତି ଏକ ଅନୁଭୂତି ଆମ ସାଙ୍ଗେ ସେୟାର କରିଛନ୍ତି ମିଷ୍ଟର ଚନ୍ଦନ ମହାନ୍ତି। ତ ଆସନ୍ତୁ ଶୁଣିନେବା ତାଙ୍କରି ମୁହଁରୁ ମହାପ୍ରଭୁ ଜଗନ୍ନାଥଙ୍କର ଅନୁଭୂତି, କେମିତି ମହାପ୍ରଭୁ ତାଙ୍କ ଘରକୁ ଆସିଥିଲେ ଏବଂ ମହାପ୍ରଭୁ ନିଜ ହାତରେ ତାଙ୍କୁ ଅଭଡ଼ା ଦେଇଥିଲେ। ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ମହାପ୍ରଭୁଙ୍କର ଅନୁଭୂତି। ଜୟ ଜଗନ୍ନାଥ। ସେଦିନ ଦିନସାରା ବହୁତ ଜୋରେ ବର୍ଷା ହେଉଥିଲା। ସେଦିନ ଶନିବାର ଥିଲା, ଅଫିସ୍ ହାଫ୍ ଡେ ଥିଲା। ଇନ୍ଦ୍ରଧନୁ ମାର୍କେଟରୁ କିଛି ଜିନିଷ କିଣି ମୁଁ ସ୍କୁଟିରେ ଘରକୁ ଫେରୁଥାଏ। ହଠାତ୍ ବରମୁଣ୍ଡା ଓଭରବ୍ରିଜ୍ ଉପରେ ଦେଖିଲି ଫିଙ୍ଗୁଳା ଦେହରେ ଲୋକଟି ଠିଆ ହୋଇ ଥରୁଛି। ମୁଁ ତା ନିକଟକୁ ଯାଇ ସ୍କୁଟିରେ ବ୍ରେକ୍ ଦେଲି। ମୋତେ ଦେଖି ଲୋକଟି ନିଜ ଲମ୍ବା ଧାଡ଼ିରେ ହାତ ସାଙ୍ଗୁଳାଇ ଅଳ୍ପ ହସିବାକୁ ଲାଗିଲା। ମୁଁ ପଚାରିଲା, ଆରେ ତୁମେ କିଏ, କୁଆଡ଼େ ଯିବ? ମୋ ମୁହଁକୁ ଚାହିଁଛି ଲୋକଟି ଉତ୍ତର ଦେଲା, ମୁଁ ଈଶ୍ୱର। ପୁରୀ ଗୁଣ୍ଡିଚା ଯାତ୍ରାକୁ ଯାଇ ମହାପ୍ରଭୁକୁ ଦେଖିବି ବୋଲି ବସ୍କୁ ଅପେକ୍ଷା କରି ଠିଆ ହୋଇଛି, କିନ୍ତୁ ସାର୍ ମୋ ପାଖରେ ଟଙ୍କା ପଇସା କିଛି ବି ନାହିଁ। ଲୋକଟିର ଅସହାୟତା ଦେଖି ମୋ ମନରେ ଦୟା ଆସିଲା। ଶ୍ରୀ ଜଗନ୍ନାଥଙ୍କ ପ୍ରତି ତା ମନର ଭାବ ଭକ୍ତି ମୋର ଅନ୍ତର୍ମନକୁ ତରଳେଇ ଦେଲା। ପକେଟରୁ 3 ଖଣ୍ଡ 50 ଟଙ୍କିଆ ନୋଟ୍ କାଢ଼ି ତା ହାତକୁ ବଢ଼ାଇ ଦେଲି। ଆଉ ତ ମୋ ପାଖରେ ନଥିଲା। ମୁଁ ତାକୁ କହିଲି, ଏତିକି ମୋ ପାଖରେ ଥିଲା, ନିଅ, ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କର। ଲୋକଟି ଖୁସି ହୋଇ ଦୁଇ ହାତ ଟେକି କହିଲା, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆଉ ଲୋକଟି ତରବର ହୋଇ ବସ୍ଷ୍ଟାଣ୍ଡ ଆଡ଼କୁ ଚାଲିଗଲା। ମୁଁ ସ୍କୁଟି ଷ୍ଟାର୍ଟ କରି ଖଣ୍ଡଗିରି ଛକରୁ ବାଁକୁ ମୋଡ଼ି ଘର ମୁହଁ ହେଲି। କେଜାଣି କାହିଁକି ମନରେ ଆନନ୍ଦ ଜୁଆର ଉଠୁଥାଏ। ଲାଗୁଥାଏ ସତେ ଯେମିତି ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷାତ କରି ଫେରୁଛି। କ'ଣ ଏଇ କେଇଟା ଟଙ୍କା ଜଣେ ଅସହାୟ ଯାତ୍ରୀକୁ ସାହାଯ୍ୟ କରିଛି ବୋଲି ଏମିତି ଲାଗୁଛି? ଘରକୁ ଫେରି ଗେଟ୍ ଖୋଲି ସ୍କୁଟର ଭିତରକୁ ନେଇ ଷ୍ଟାଣ୍ଡ ମାରିଲି। ହଠାତ୍ ଘର ଭିତରୁ ମିସେସ୍ ଗାୟତ୍ରୀ ହସ ହସ ମୁହଁରେ ଦୌଡ଼ି ଆସି କହିଲେ, ହୟ, ତୁମେ କାହାକୁ ପୁରୀରୁ ମହାପ୍ରସାଦ ଆଣିବାକୁ କହିଥିଲେ କି? ଗୋଟିଏ ଦାଢ଼ିଆ ଲୋକଟିଏ ଗୋଟିଏ ବେତ ପାଛିଆରେ 7 ପ୍ରକାର ଅଭଡ଼ା ମହାପ୍ରସାଦ ଦେଇଯାଇଛି। ଅନ୍ନ, ଡାଲି, ବେସର, ମହୁର, ଖଟା, କ୍ଷୀରି ଓ ଫେଣି ଗଜା। କାହାକୁ କହିଥିଲ ତୁମେ? କହିଲା ବାବୁଙ୍କର ବରାଦ ଥିଲା। ମୋ ଅନୁମାନ ଏସବୁ ଭୋଗ ଦାମ ପ୍ରାୟ 1,500 ଟଙ୍କା ହେବ। ଏତେ ଟଙ୍କାର ଭୋଗ ଆଣିବାକୁ ବରାଦ କରିଥିଲ କ'ଣ ପାଇଁ? ତମ ବାପା ବୋଉ ମିଶେଇ ଆମେ ତ 5 ଜଣ। ପୁଅ ବବଲୁ ତ ଛୋଟ ପିଲା। ସାହି ପଡ଼ିଶା ବାଣ୍ଟିଲେ ବି ସରିପାରିବନି। ଆଗରୁ ଆମେ ପୁରୀ ଯାଇ କେତେ ଥର ଅଭଡ଼ା ଆଣି ଘରକୁ ଆସିଛେ, ହେଲେ ଏମିତି ମହାପ୍ରସାଦ ମୁଁ କେବେ ଦେଖିନଥିଲି। ଗରମ ମହାପ୍ରସାଦ ବାସ୍ନାରେ ଘର ମହକି ଉଠୁଛି। ତମ ବାପା ବୋଉ ଭାରି ଖୁସି। ମୁଁ ମିସେସ୍କୁ ସେମିତି ଅନେଇଥିଲି। ମୋ ଆଖିରୁ ଧର ଧର ଲୁହ ବାହାରିବାକୁ ଲାଗିଲା। ଆଉ ମିସେସ୍ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ତୁମର? ମୁଁ ଆତ୍ମସନ୍ତୋଷ ହସ ଫୁଟେଇ ମୁଁ କହିଲି, ନାଇଁ, କିଛି ନାହିଁ। ଆଜି ଆସିଲା ବେଳେ ବାଟରେ ଈଶ୍ୱରଙ୍କ ସହିତ ଭେଟ ହୋଇଥିଲା। ସେ ଆଶ୍ଚର୍ଯ୍ୟ ହୋଇ ମୋ ମୁହଁକୁ ଚାହିଁଲେ। ମୁଁ କହିଲି, ହଉ, ଘର ଭିତରକୁ ଚାଲ। ମହାପ୍ରସାଦ କଥା ଶୁଣି ମୋତେ ଭାରି ଭୋକ ଲାଗିଲାଣି। ଗଛରୁ କଦଳୀପତ୍ର ନେଇ ଘରକୁ ଆସି ଓଦା ପ୍ୟାଣ୍ଟ ସାର୍ଟ ବଦଳି ଧୁଆଧୁଇ ହୋଇ ବସିଲି। ଆଜି ମିଳିମିଶି ମହାପ୍ରସାଦ ସେବନ କରିବା। ପୁଅ ବବଲୁ ଘର ଭିତରକୁ ଦୌଡ଼ି ଆସି କହିଲା, ବାପା, ଆଜି ଜଣେ ଦାଢ଼ିଆ ବାବାଜୀ ଲୋକ ଆମ ଘରକୁ ଅଭଡ଼ା ନେଇ ଆସିଥିଲେ। ମୁଁ ଗେଟ୍ ଖୋଲିଲି। ସେ ମହାପ୍ରସାଦ ଡ୍ରଇଂ ରୁମ୍ରେ ରଖିଦେଇ ପାଛିଆ ନେଇ ଚାଲିଗଲେ। ମୋ ବେକରେ ତୁଳସୀ ମାଳ ପକାଇ ଦେଲେ। ମୁଁ ପଚାରିଲି, ତୁମେ କ'ଣ ବାପାଙ୍କ ଅଫିସ୍ ଲୋକ? ସେ କହିଲେ, ନା। ସେ କହିଲେ, ତାଙ୍କ ନାଁ ଈଶ୍ୱର। ମୁଁ ତୁଳସୀ ମାଳକୁ ହାତ ମାରି ଅନେଇଲା ବେଳକୁ ସେ କୁଆଡ଼େ ଚାଲି ଯାଇଥିଲେ। ଯଦି ଏହି ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ହଁ, ଯଦି ଆପଣଙ୍କ ପାଖରେ ଏମିତି କିଛି ଅନୁଭୂତି ଥାଏ ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ଜୟ ଜଗନ୍ନାଥ।